ରାଗ ରାଗିଣୀ ଜମା ଜାଣିନି, ସୁର କି ଲୟ କିଛି ବୁଝିନି। ହାଇ ନମସ୍କାର, ମୁଁ ଅଶ୍ୱିନୀ, ଆପଣ ସମସ୍ତଙ୍କର ଅଛୁ ୱେଲକମ୍ ଆପଣଙ୍କର ସବୁଠାରୁ ଭାରି ନିଆରା ସୋ, ନିଜର ସୋ, ଯାହାର ନାଁ ହେଉଛି ମୁଁ ବି ଗାଇପାରେ ଗୀତ। ଆପଣଙ୍କ ପ୍ରିୟର କଳାକାରମାନେ ଭାରି ସୁନ୍ଦରିଆ ସୁନ୍ଦରିଆ ଗୀତ ଗାଆନ୍ତି, ଆଉ ସେ ଗୀତ ଭିତରେ ତାଙ୍କ ସହ ଥଟା ମଜା ବି ହୁଏ। ତେବେ ଚାଲନ୍ତୁ ଆଜି ଆମ ପାଖରେ କେଉଁ କଳାକାର ଜଣଙ୍କ ହାବୁଡ଼ରେ ପଡ଼ିବେ ଆଉ ତାଙ୍କ ସହିତ ଥଟା ମଜା କରିବା, ଗୀତ ଭିତରେ ଟିକେ ଶୁଣିବା, ଲେଟ୍ ନ କରି ଚାଲନ୍ତୁ ଯିବା ଦେଖିବା ଅଭିନେତା କି ଅଭିନେତ୍ରୀ ଜଣଙ୍କ ପଡ଼ୁଛନ୍ତି, ଚାଲନ୍ତୁ। ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ମନ ସାରା ମହକେ ତୋ ପ୍ରେମ କସ୍ତୁରୀ। ସାବିତ୍ରୀ କଣ ହସି ହସି ଯାଉଛୁ, କୁଆଡ଼େ ଯାଉଛୁ କି କାହାକୁ ଦେଖିଛୁ କି ବାଟରେ? କାହାକୁ ଦେଖିକି ଯାଉଛ? କାହାକୁ? ଜୟକୁ। ଏତେ ଖୁସି ଥା ବୋଲି ମାନେ ଜୟ ଆଜି କ'ଣ କୁଆଡ଼େ ବୁଲେଇ ନବ ନା କ'ଣ? କୁଆଡ଼େ ବୁଲେଇ ନବନି? ଆଉ କାହିଁକି ହସିକି ଯାଉଥିଲ ଏତେ ଜୋରରେ? କଥା ହେବା ପାଇଁ ଯାଉଛ? ଆଚ୍ଛା ଠିକ୍ ଅଛି, ମତେ କୁହ ବାଏ ଦେବେ ତମକୁ ଆମ ସୋ ମୁଁ ବି ଗାଇପାରେ ଗୀତ ୱେଲକମ୍ କରୁଛି, କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଦେଖିଥିଲ ଆଗରୁ? ଦେଖିଥିଲ? ଇସ୍, ଓକେ। ତାହେଲେ ପ୍ରଥମେ କଥାବାର୍ତ୍ତା ଆଗକୁ ହବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଗୋଟେ ବଢିଆ ଗୀତଟା ଗାଇଦିଅ। 1 2 3 ଷ୍ଟାର୍ଟ। କିନ୍ତୁ ଗୋଟେ କଣ୍ଡିସନ ଅଛି। କ'ଣ କଣ୍ଡିସନଟା? ଯଦି ମୁଁ ଖରାପ ଗୀତ ଗାଏ ତାହେଲେ ମାନେ ଖରାପ? ଆମର ବା ଖରାପ ଗୀତ ମାନେ ୱିନର। ହଁ ଆଚ୍ଛା ହଁ, ଗା, ରେଡି, ଚଲୋ 3 2 1 ଷ୍ଟାର୍ଟ। ତୁନୁ ଆଶାରୀ ନାନୁ ଆ କବିତା, ମତେ ପାଗଳ କଲୁ ଆହିସ୍ତା। ସରିଗଲା ଏତିକି? ଏତେ ଛୁଟିଆ ଗୀତଟେ? ତମେ ହସୁଛ ଅଧିକ କହୁଛ କମ। ହଁ ହଉ ଚାଲୁ, ଓକେ। ଘର କୋଉଠି? ବାଲେଶ୍ୱର। ଝିଅ ଉନ୍ନତି କରିବ, ବାଲେଶ୍ୱର କୋଉଠି ଘର? ବାଲେଶ୍ୱର ସୋରରେ। ବାଲେଶ୍ୱର ଝିଅଟା ତ ବେଶୀ କଥା କୁହନ୍ତି, ତମେ କେମିତି ଏତେ କମ କମ କଥା କହୁଛ ଯେ? ସବୁ ଝିଅ ସମାନ ନୁହନ୍ତି। ଆଚ୍ଛା ପାଠ ସାଠ କେତେ ଯାଏଁ ପଢାପଢି ହେଲା ନା ହଉଛି ଏବେ ବି? ସେମାନଙ୍କୁ ବୁଝିବାକୁ ପଡିବ ବୋଧେ ଆଉ ନା? ଆଚ୍ଛା ତାହେଲେ ଏମିତି ତାହେଲେ ସାରଙ୍କ ସହିତ ସେଟିଂ କରିଦେଇଛ ନା? ଆଚ୍ଛା ସିରିଏଲରେ ଯେବେ ପ୍ରଥମ ଥର ପାଦ ଦେଲ, ନୂଆ ସିରିଏଲ, ପ୍ରଥମ ସିରିଏଲ, କେମିତି କ'ଣ ସୁଯୋଗ ମିଳିଲା ତମକୁ? କିଏ ଦେଇଥିଲେ? ଆମ ପ୍ରଡ୍ୟୁସର ଦେଇଥିଲେ ସନ୍ଦୀପ ବାବୁ, ସେ ଫାଷ୍ଟ ଡକେଇଥିଲେ। ତାପରେ ଚ୍ୟାନେଲ ଦେଖିଲା, ଚ୍ୟାନେଲ ଲୁକ୍ ଟେଷ୍ଟ ହେଲା, ଲୁକ୍ ଟେଷ୍ଟ ହେଇକି ତାପରେ ସିଲେକ୍ସନ ହେଇଗଲ। ପୁରା କେତେ ଖୁସି ହେଲେ? ଘରେ ସବୁ କିଏ କିଏ ଅଛନ୍ତି, କ'ଣ କ'ଣ କହିଲେ ସବୁ? ମୁଁ ବହୁତ ଖୁସି ହେଇଥିଲି, ଘରେ ବାବା ମା ସମସ୍ତେ ଖୁସି ଅଛନ୍ତି, ବହୁତ ସମସ୍ତେ ଭାରି ଖୁସି। ଓକେ ଆଚ୍ଛା, ଯେତେବେଳେ ସିରିଏଲ ଫାର୍ଷ୍ଟ ଟାଇମ୍ ପାଦ ଦେଲ, ଡାଇଲଗ ଫାଇଲଗ କହିଲ, ନର୍ଭସ ହଉଥିଲ ନା ହଉନଥିଲ? ହଉଥିଲ? ପ୍ରବଳ ନର୍ଭସ ହେଇଛି, ଡିରେକ୍ଟରଙ୍କୁ ମାଡ଼ ବି ଖାଇଛି। ମାଡ଼ ଖାଇଛ ତମେ ଝିଅ ପିଲାଟା? ମାଡ଼ ଖାଇ ଖାଇକି ମୁଁ ଶିଖୁଛି, ଶୁଣି ଶୁଣି ମୁଁ ଏତେବେଳେ ଶିଖିଲଣି ନା, ଏବେ ଶିଖା ଶିଖା ଚାଲିଛି ବି। ଶିଖୁଛ ତ? ଗୋଟେ ଦେଖିବା, ଆମେ ଗୋଟେ ଡାଇଲଗଟେ ଦେଖିଦେବା ବର୍ତ୍ତମାନ, ମନେ ଅଛି କିଛି ଗୋଟେ ଡାଇଲଗ ଭଲ ସିରିଏଲ? ମୋ କଥାକୁ ବିଶ୍ୱାସ କରନ୍ତୁ।
କାନ୍ଦି ପକେଇବୁ ନା କ'ଣ, ଲୋକ ଝରି ପଡ଼ିବ ମୋତେ ଯାହା ଲାଗିଲାଣି। ଓକେ ବଢ଼ିଆ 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 ଭାରି ବଢ଼ିଆ। ଓକେ ତ ଅଭିନୟ ମଝିରେ ଏମିତି କେବେ ହେଇଛି ନର୍ଭସ୍ରେ ତମେ ଡାଇଲଗ୍ ଫାଇଲଗ୍ ଭୁଲି ଯାଇଥିବ, ଭାରି ଜୋରରେ ଅଧିକ ଗାଳି ପଡ଼ୁଥିବ, ନର୍ଭସ୍ରେ ଆହୁରି ଟୋଟାଲି ଭୁଲି ଯାଇଥିବ? ହଁ ସେଇଟା ସବୁବେଳେ ସବୁବେଳେ ହେଉଛି। କେମିତି ହେଲେ ମନେ ରଖିବ? ନାଇଁ ହୁଏ ନର୍ଭସ୍ରେ ଯେତେବେଳେ ଡାଇଲଗ୍ ଥାଏ, ଯେତେବେଳେ ନର୍ଭସ୍ ହେଇଯାଏ, ନର୍ଭସ୍ ଡାଇଲଗ୍ ଟିକେ ଭୁଲି ଯାଏ। ଅଛନ୍ତି ଆମର ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର ଯେଉଁମାନେ ଅଛନ୍ତି, ମାନେ ବହୁତ କୋପରେଟିଭ, ବହୁତ କୋପରେଟ କରନ୍ତି। ଆଚ୍ଛା ହଉ, ବଢ଼ିଆ କଥା। ଦେନ୍ ଆଗକୁ କଥା ହେବା, ଆଉ ଗୋଟେ ଗୀତ ଗାଇଦେଲେ ଦେଖିବା। ଆରେ ତମ ପ୍ରିୟ ହିରୋ କିଏ? ପ୍ରିୟ ହିରୋ, ପ୍ରିୟ ହିରୋ ବାବୁସାନ। ବାବୁସାନ, ଆଚ୍ଛା ଠିକ୍ ଅଛି। ବାବୁସାନଙ୍କ ପ୍ରଥମ ଗୀତଟି ବି ଗାଇଲ, ଆଉ ଗୋଟେ ମନ ପସନ୍ଦର ଗୋଟେ ଓଡ଼ିଆ ଗୀତ ଯୋଉଟା କି ତମର ଭାରି ପ୍ରିୟ ଗୀତ? ତମେ ବଢିଆ ଗାଉଛ ସତରେ, ଫାଷ୍ଟ ଗୀତରେ ଏତେ ସୁନ୍ଦର ଗାଇଲେ ଦେଖ, ସେଇଠି ଅଡିଏନ୍ସ ମାନେ ଦେଖି ବସିକି ତାଳି ମାରିଲେଣି। ଆଉ ଗୋଟେ ଗୀତ ଗାଇଦିଅ, ସିଟି ମାରିବେ ଲାଷ୍ଟକୁ। ଗା, ରେଡି। ସ୍ପନ୍ଦନରେ ତୋ ଚେହେରା ମହକିବା ସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରି ତୋ ଇଶାରା, ପରିଣାମ ସରି କହିଦେ ଠାରି ତୁ କିଏ, ପଲ ପଲ ତତେ ଚାହେ, ପଲ ପଲ ତତେ କହେ, ପଲ ପଲ ମନ କହେ ତତେ ଭଲ ପାଏ। ବା ଓକେ, ଭଲ ଫଲ ପାଇବା ଗୀତ ଗାଇଲଣି ମାନେ ପ୍ରେମର ମାନେ ତମେ କ'ଣ ବୁଝ? ପ୍ରେମ କରିନି ସତ, ମୁଁ ତ ପଚାରିନି ତମେ କରିଛ କି କରିନ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆଲୋ ଆଲୋ, ହଉ ଚାଲ ଆଗକୁ ଚାଲ। ସିରିଏଲରେ ଅନେକ ଗୁଡ଼ିଏ କଳାକାର ମାନଙ୍କ ସହିତ ଅଭିନୟ କରୁଛ, ତ ତମର ସବୁଠାରୁ ପ୍ରିୟ ଲୋକଟି କିଏ ସୁଟିଂ ସେଟ୍ରେ, ଯୋଉମାନେ ଯାହାଙ୍କ ସହିତ ତମେ ଗୁଲିଖଟି କର, ଗପସପ୍ କର? ଜଣଙ୍କ ନାଁ କହିବି ନା ଦୁଇ ଜଣଙ୍କ ନାଁ କହିବି? ତମ ଖୁସି, ତମେ ଶହେ ଜଣଙ୍କ ନାଁ କହୁନା। ଶହେ ଜଣଙ୍କ ନାଁ ଯଦି କହିବି ତାହେଲେ ଡିପ୍ଲୋମାଟିକ ଆନ୍ସର, ଡିପ୍ଲୋମାଟିକ ଆନ୍ସର। ଆଉ ସାର୍ ଠିକ୍ ଅଛି, ଜଣଙ୍କ ନାଁ ଦିଅ ତାହେଲେ। ନାଇଁ ସୁଟିଂ ମୋ ସମସ୍ତଙ୍କ ସାଙ୍ଗରେ ଭଲ, ସମସ୍ତେ ବହୁତ ଭଲ, ଆମ ୟୁନିଟ୍ଟା, ହୋଲ୍ ୟୁନିଟ୍ଟା ବହୁତ ଭଲ, ସମସ୍ତଙ୍କ ସହ ମଜା ମସ୍ତି ହୁଏ। ତ ବିଶେଷ କରି ଅଛନ୍ତି ଯିଏ ଆମର ଭୈରବ କ୍ୟାରେକ୍ଟର କରୁଛନ୍ତି, ଯିଏ ତାଙ୍କ ସହ ବହୁତ ମାନେ ସିଏ ଗୋଟେ ବଡ଼ ଭାଇ ଭଳିଆ ମୋତେ ସବୁବେଳେ ଟ୍ରିଟ୍ କରନ୍ତି, ଆଉ ବହୁତ କୋଅପରେଟିଭ୍, ମୁଁ ତାଙ୍କ ସହ ମଜା ମସ୍ତି କରେ। ଆମର ଯିଏ ଅଛନ୍ତି ପଣ୍ଡିତଜୀ, ଯିଏ ସୁକାନ୍ତ ଭାଇନା, ତାଙ୍କ ସହ ମଜା ମସ୍ତି ହୁଏ। ଆଉ ଆମ ସିରିଏଲର ଜୟ, ଆମ ଡିରେକ୍ଟର ବି ସିଏ ତ ଆମ ସହ ମାନେ ଏତେ ମିଶିଯାଇଛନ୍ତି, ତାଙ୍କ ସହ ମଜା ମସ୍ତି, ସେ ଆମ ସହ ହିଁ ମିଶିଲା ଭଳିଆ ସବୁବେଳେ ମଜା ମସ୍ତି ତାଙ୍କର ଚାଲିଥାଏ। ଆଉ ୟୁନିଟ୍ ସାର୍ ସବୁବେଳେ ସମସ୍ତଙ୍କ ସହ, ସଙ୍ଗୀତା ମନାଲି, ଆମେ ସମସ୍ତଙ୍କ ସହ ମଜା ମସ୍ତି ହୁଏ। ଓକେ, ସିରିଏଲ୍ ତମର ଆରମ୍ଭ ହେଇଗଲାଣି, ଚାଲିଲାଣି, ତ ବାଟରେ ଘାଟରେ କେତେବେଳେ କିଏ ଦେଖିକି ତମକୁ ଚିହ୍ନିଲେଣି? ଚିହ୍ନୁଛନ୍ତି ନା, ଚିହ୍ନି ପାରୁଛନ୍ତି, ତମେ ଜାଣିପାରୁଛ କ'ଣ କ'ଣ ସବୁ କହୁଛନ୍ତି ଟିକେ? ସେମାନେ ଫାର୍ଷ୍ଟ ମୋତେ ଦେଖିକି, ଯେତେବେଳେ ବିନା କଷ୍ଟ୍ୟୁମ୍ ବିନା ମେକଅପ୍ରେ ଥାଏ, ଫାର୍ଷ୍ଟ ଦେଖିକି କନଫ୍ୟୁଜ୍ ହେଇଯାଆନ୍ତି, କନଫ୍ୟୁଜ୍ ହେଇଯାଉଛନ୍ତି। ମାନେ ଏଇ ଯେଉଁ ଶାଢ଼ୀ ପିନ୍ଧିକି ଯେଉଁ ଝିଅକୁ ସାବିତ୍ରୀରେ ଦେଖୁଛ, ସେ ଜିନ୍ସ ବାଲିରେ ଏମିତି କ'ଣ ଦେଖାଯାଉଛି? ହଁ, ସେମାନେ କୁହନ୍ତି ଯେ ଆରେ ଛୋଟ ପିଲା ଭଳିଆ ଦେଖାଯାଉଛ, ତମେ ସାବିତ୍ରୀ ନା, ସେ ଫାର୍ଷ୍ଟ କନଫ୍ୟୁଜ୍ ହେଇଯିବ ନା, ତମେ କୁନି ସାବିତ୍ରୀଟେ। ହଁ, ସେ ଦେଖି ଦେଖି ଫାର୍ଷ୍ଟ ଦେଖିକି କହେ, ଦେଖିଲା ଦେଖିଲା ଭଳିଆ ଲାଗୁଛି, ସାବିତ୍ରୀ ନା। ହଁ ହଁ, ତମେ ମାରିଦେବ ଟିକେ କନଫିଡେଣ୍ଟ କଲର୍ ଫଲର୍ ଟେକି ନା। ନାଇଁ ନାଇଁ। ଆଚ୍ଛା, ତ ସାଙ୍ଗମାନେ ସବୁ ଦେଖୁଥିବେ, ସାଙ୍ଗସାଥିମାନେ କ'ଣ ସବୁ କହୁଛନ୍ତି? ଭଲ କରୁଛ, ଘରେ ରେକ୍ଟିଫାଏ କରୁଛନ୍ତି, ମନେକର ଯେଉଁ ଜିନିଷ ଭୁଲ ହେଉଛି ଘରେ, ମାଆ କି ବାବା କି ପ୍ୟାରେଣ୍ଟସ୍? ମାଆ ବେଶୀ, ମାଆ ସିଏ ତ ଯେତେବେଳେ ଦେଖନ୍ତି ଯେବେ ସବୁବେଳେ ମୋ ସହ କଥା ହୁଅନ୍ତି, ସବୁବେଳେ ସେ ଫୋନ୍ କରିକି ସେ କଥାଟା କୁହନ୍ତି, ବାବା କିଛି କୁହନ୍ତି, ଆଉ ହଁ ଭଲ ହେଉଛି, କିନ୍ତୁ ମାଆ ସବୁବେଳେ କୁହନ୍ତି, ମାଆ ସବୁବେଳେ କହୁଛନ୍ତି। ଓକେ, ଗୋଟେ ସିରିଏଲ୍ କରୁଛ, ଭବିଷ୍ୟତରେ କ'ଣ ଚିନ୍ତା କରୁଛ? ଅଭିନୟକୁ ନେଇ ଆଗକୁ ବଢ଼ିବ ନା ଚାକିରି ବାକିରି କିଛି କରିବ, ପାଠକୁ ନେଇ ଆଗକୁ ବଢ଼ିବ? ପାଠ ତ ସାର୍ଙ୍କୁ କହି ବଙ୍ଗ ମାରିଦେଇଛ, ତ ତଥାପି କେଉଁଟାକୁ ନେଇ ଆଗକୁ ବଢ଼ିବ ବୋଲି ଚିନ୍ତା କରୁଛ? ନାଇଁ, ଅଭିନୟକୁ ନେଇ ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଛି ମୁଁ। ଚିନ୍ତା କରୁଛ, ଓକେ ଠିକ୍ ଅଛି। ତ ମୁଁ ଆସିବି ଗୋଟେ ସୁନ୍ଦର ଓଡ଼ିଆକୁ, ତ ସେ ଓଡ଼ିଆକୁ ତମକୁ ତିନି ଥର କହିବାର ଅଛି। ଆଚ୍ଛା ହେଲା, କୁହ ବଗ ବେଙ୍ଗ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ବାସ ବଢ଼ିଆ, ତିନି ଥର କହିଦିଅ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବବ ବବ ବଗ ବଗ ହେଇଗଲା। ଚାଲ ଠିକ୍ ଅଛି, ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ତମେ ଟ୍ରାଏ କଲ, ଭାରି ବଢ଼ିଆ କଥା। ଠିକ୍ ଅଛି, ମୁଁ କିଛିଟା ଟ୍ୟାଗ୍ଲାଇନ୍ ଦେବି ହେଲା, ସେ ଟ୍ୟାଗ୍ଲାଇନ୍ ତମ ସୁଟିଂ ୟୁନିଟ୍ରେ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, ଟେକ୍ନିସିଆନ୍ସ ମାନେ ଅଛନ୍ତି, ତ ସେଇଟା କାହାକୁ ସୁଟ୍ କରୁଛୁ ତମକୁ କହିବାର ଅଛି ହେଲା। ସବୁଠୁ ସୁନ୍ଦରୀ ପର୍ସନ୍ ଜଣଙ୍କ କିଏ ତମ ଏଣ୍ଟାୟାର ୟୁନିଟ୍ରେ? ମାଳତୀ, ଭାରି ସୁନ୍ଦରୀ ନା। ଆଚ୍ଛା, ସବୁଠୁ ରାଗି ଲୋକଟି କିଏ?
ମନାଲି ମନାଲି ରାଗି ନା ହଁ ରାଗିଲେ କ'ଣ କରନ୍ତି କିଛି ନାହିଁ ଖାଲି ପାଟି କରନ୍ତି ସମସ୍ତଙ୍କ ସମସ୍ତେ ତମ ଉପରେ ପାଟି କରୁଛନ୍ତି କେତେବେଳେ ନା ତମ ଉପରେ ପାଟି କରନ୍ତି ଅନ୍ୟମାନଙ୍କ ଉପରେ କ'ଣ କହନ୍ତି ପାଟି କରି ରାଗି କ'ଣ କୁହନ୍ତି କିଛି ନାହିଁ ଟିକେ ଟିକେ କଥା ରାଗିଯିବ ରାଗିଯିବ ଚିଲେଇବ ଚିଲନ୍ତି ନା ଲୋ ବାପ ଲୋ ବାପ ଆଚ୍ଛା ଠିକ୍ ଅଛି ସବୁଠୁ ଚିଡ଼ା ଲୋକ ଟିକିଏ ଚିଡ଼ା ମାନେ ସବୁ କଥା ଚିଡ଼ଚିଡ଼ି ହଉଥିବ ନା ଗୋଟେ କହୁଥିବ ନା ସେମିତି କି ନାହାନ୍ତି ଅଛ ନା କହୁନ ନାହାନ୍ତି ଆଚ୍ଛା ଠିକ୍ ଅଛି ସବୁଠୁ ଫୁଲେଇ କି ଫୁଲେଇ ଫୁଲେଇ ହଉଛନ୍ତି ଫୁଲେଇ ନା ଇଲୋ ବାପ ଆଚ୍ଛା ଠିକ୍ ଅଛି ସବୁଠୁ ଅଧିକ ସମୟ ମେକଅପ୍ ନେଉଥିବା ଲୋକ ଟିକେ ବେଶୀ ସମୟ ମେକଅପ୍ରେ କାଟୁଥିବ କୌଶଲ୍ୟମା ନା ଅଧିକ ସମୟ ମେକଅପ୍ ନିଅନ୍ତି ସବୁଠୁ କମ୍ କଥା କହୁଥିବା ଲୋକଟି ସବୁଠୁ କମ୍ କଥା କହୁଥିବ ସୁକାନ୍ତ ମୈନା ସବୁଠୁ କମ୍ କଥା ସବୁଠୁ ଅଧିକା କଥା କହୁଥିବା ଲୋକଟି ବେଶୀ ଗପ କାଇଁ ଲାଗୁନି ଚୁପଚାପ ଚୁପଚାପ ବସିଛ ନାଇଁ ବହୁତ ଗପ ଛୁଆବେଳେ ଦୁଷ୍ଟ ଥିଲ ନା ଶାନ୍ତ ପିଲା ଥିଲ ଏବେ ବି ଦୁଷ୍ଟ ଅଛି ପିଲାବେଳେ ଥିଲେ ଏବେ କିନ୍ତୁ ଜମାରୁ ଜଣାପଡ଼ୁନୁ ତ ନର୍ଭସ୍ ହେଇଯାଉଛି କି ଟିକେ ହଁ ସେଇଥିଲାଗି ଦୁଷ୍ଟାମି ଏଇଟା ବାହାରୁନି ହଁ ଜଣାପଡ଼ୁନି ଦୁଷ୍ଟାମି ବେଳେ ମୋତେ ଲାଗୁଛି ଗୋଟେ ଶାନ୍ତ ସୁଧାର ପିଲାଟି ମାଛିକୁ ମ କୁହେନି ମାଛକୁ ମ କହେନି କାହାକୁ କିଛି ତ କହେନି ଆଉ ନାଇଁ ବହୁତ ଦୁଷ୍ଟ ବହୁତ ଦୁଷ୍ଟ ଆଚ୍ଛା ଏମିତି କିଛି ଦୁଷ୍ଟାମି କରୁଛ ଯେଉଁଟାକି ମନେ ଅଛି ମନେ ପକେଇ ପକେଇ ବୁଲିବା ଆସ ଗପିବା ଆସ ସିନେମା ଦେଖିବାକୁ କେତେ ଭଲ ପା ସିନେମା ବହୁତ ଭଲ ପା ପାଞ୍ଚଟା ଓଡ଼ିଆ ସିନେମାର ନାଁ କହିଲ ଦେଖିବା ଶ୍ରୀମାନ ସୁରଦାସ ଇଡିଏଟ୍ ଲୋଫର ଆଉ ଲଭ୍ ଷ୍ଟେସନ ଠୁକୁଲ ଯେତିକ ପାଞ୍ଚଟା ସିନେମା ନାଁ କହିଲା ସବୁଯାକ ହେଉଛି ବାବୁସାନ ତାମାନେ ଏଥିରୁ ଜଣାପଡ଼ୁଛି ବାବୁସାନଙ୍କର ଭାରି ପ୍ରିୟ ଲୋକଟି ଆଉ ସିନେମା ଆକ୍ଚୁଆଲି ଦେଖୁଥିବା ଲୋକଟି ଭେରି ଗୁଡ୍ ଭେରି ଗୁଡ୍ ଏମିତି ସବୁବେଳେ ସିନେମା ଦେଖ ସିନେମାକୁ ଭଲ ପାଅ ଅଭିନୟ ଆହୁରି ସୁନ୍ଦର କର ତ ମୋତେ ଏମିତି ଗୋଟେ କଥା କୁହ ଛୁଆବେଳେ ଏମିତି କିଛି ଗୋଟେ ବଡ଼ ଦୁଷ୍ଟାମି କରୁଛୁ ଯେଉଁଟାକି ଆଜି ବି ମନେ ଅଛି ଗୋଟେ ମେମୋରେବଲ୍ ଦୁଷ୍ଟାମି ଏହା କହିଲ ମୁଁ ତ ସ୍କୁଲରେ ପଢ଼ୁଥିଲି ଜାଣିଛୁ ଗନ୍ଧ କର୍ପୂର ଯେଉଁଟା ଥାଏ ତ ସେଇଟା କ'ଣ କରେ ନା ମୁଁ ସବୁବେଳେ ମାର୍କେଟରୁ ଘରୁ ପଇସା ନେଇକି ଯିବି ଆଣି କିଣିକି ମୁଁ ଶୁଙ୍ଗି ମୋତେ ଶୁଙ୍ଘିବା ପାଇଁ ସେଇଟା ବହୁତ ଭଲ ତା ବାସ୍ନା ଯେଉଁ ସ୍ମେଲ୍ ଆସେ ମୋତେ ବହୁତ ଭଲ ଲାଗେ ତ ମୋ ସାଙ୍ଗମାନେ କିଛି ଥିଲେ ଜଣେ ନେଇକି ତାକୁ କ'ଣ କରିଛି ସେ କେତେ ମୋ ପାଖକୁ ନେଇଗଲା ନେଇକି ତାକୁ କେତେବେଳେ ଖାଇଦେଇଛି କିଏ ଖାଇଦେଇଛି ସେ କେତେବେଳେ ଖାଇଦେଇଛି ତାକୁ ତାହେଲେ ମୁଁ ଆଉ ଜାଣିନି ସେ ତ ମୋ ପାଖକୁ ନେଇଛି ନା ତା'ପରେ ଆଉ ଗୋଟେ ସାଙ୍ଗ ଯିଏ ଅଛି ଚକୋଲେଟ୍ ଭାବି ଦେଇଛି ନା ଚକୋଲେଟ୍ ଜାଣିକି ତ ସେଟା ଖାଇଦିଏ ତାକୁ ଗନ୍ଧ ଗୁଡ଼ ବହୁତ ଭଲ ଲାଗେ ତାକୁ ବି ଶୁଙ୍ଘିବା ପାଇଁ ଭଲ ଲାଗେ ସେ ଜାଣିନି ମୁଁ ଜାଣିନି ସେ ନେଇକି ମୋ ଉପରେ ଖାଇଲା କିନ୍ତୁ ଶୁଙ୍ଘିକି ଖାଇବି ଦେଇଛନ୍ତି ଏଭଳି ହେଲେ ଜନ୍ତୁ ବି ଅଛନ୍ତି ଆଚ୍ଛା ହଉ ତାପରେ ତାପରେ ତାକୁ ଯେତେବେଳେ ଖାଇଦେଇଛନ୍ତି ତାକୁ କ୍ଲାସ୍ ଯେତେବେଳେ ସେ ଗୋଟେ ଆଉ ଗୋଟେ ପିଲାଟା ଥିଲା ସେ କହିଥିଲା ସାନ ପାଖରେ କି ସେ ସେଇଟା ଖାଇଛି ବୋଲି ତାକୁ ଠିଆ କରି ପଚାରିଲେ ତୁ କେଉଁଠୁ ଆଣିଲୁ ମୁଁ ଧର ମୋ ନାଁଟା କହିଦେଲା ତାପରେ ମୁଁ ଆଣିଛି ଆଉ ତାପରେ ମୁଁ ଠିଆ କରି ଆରେ ମୁଁ କ'ଣ ତୋତେ ଖାଇବା ପାଇଁ ଦେଇଥିଲି ନା କ'ଣ ତୁ ନେଇଥିଲି ଶୁଙ୍ଘିବା ପାଇଁ ସେ କହିଲା ଯାହାବି ହେଲେ ମୁଁ ତୋ ପାଖକୁ ନେଇଛି ନା ସେ ସେଇଠୁ ସାର୍ ମାନେ ସାର୍ ମାନେ ସବୁ ସିଏ ନୁହେଁ ତା ସହିତ ତା'ପରେ ପୁଚ୍ଛ ଜଣାପଡ଼ିଲା ତା ସହିତ ଆହୁରି ଦୁଇ ଜଣ ଖାଇଛନ୍ତି ଆଉ ସେଇଦିନଠୁ ମାନେ ସେ ସାର୍ ଯାଇଥିଲେ ମୋତେ ସ୍କୁଲରୁ ଏତେ ଗାଳି ହେଇଥିଲା ଲାଷ୍ଟରେ ମୋର ଗାର୍ଡିଆନ୍କୁ ଡକେଇଦେଲେ ମୁଁ ଲାଷ୍ଟରେ କରି ମୁଁ କହିଲି ଆରେ ଯିଏ ଖାଇଛି ତା ଗାର୍ଡିଆନ୍କୁ ଡକା ହେଉନି ସେ ଦେଇଛି ମୁଁ ତାକୁ ଦେଇଥିଲି ଖାଇବା ପାଇଁ ସେ ତ ମୋ ପାଖକୁ ନେଇଥିଲା ନା ତା'ପରେ ସେଇଦିନଠୁ ସେ ଗନ୍ଧ କପଟା ଛଡ଼େଇବା ପାଇଁ ମୁଁ ବହୁତ ଗାଳି ଶୁଣିଛି ବହୁତ ମାଡ଼ ବି ଖାଇଛି ମୁଁ ଆଚ୍ଛା ଯା ହଉ ଗନ୍ଧ କର୍ପୂରକୁ ନେଇ ଏତେ ସୁନ୍ଦର କାହାଣୀଟେ ତମ ଜୀବନରେ ଅଛି ମୁଁ ଶୁଣିକି ଉତ୍ଫୁଲ୍ଲିତ ହେଇଗଲି ଓକେ ତ ଇଏ ତ ରହିଲା ସିରିଏଲ୍ କଥାକୁ ମୁଁ ଯଦି ଆସିବି ସିରିଏଲ୍ରେ ଅନେକ ଗୁଡ଼ିଏ ଷ୍ଟାରକାଷ୍ଟମାନଙ୍କ ସହିତ ଅଭିନୟ କରୁଛ ତା ଭିତରୁ ତମକୁ କାହା ଆକ୍ଟିଂ ସବୁଠୁ ବେଶୀ ଭଲ ଲାଗୁଛି ତମ ସିରିଏଲ୍ରେ ଆମ ସିରିଏଲ୍ କଥା କହିବି ମୋତେ ଭଲ ଲାଗେ ଆମ ପଣ୍ଡିତଜୀ ହେଇଛନ୍ତି ତାଙ୍କ ଆକ୍ଟିଂ ଭଲ ଲାଗେ ଆଉ ଭୈରବ କ୍ୟାରେକ୍ଟର ଯିଏ କରୁଛନ୍ତି ତାଙ୍କ ଆକ୍ଟିଂ ବି ମୋତେ ବହୁତ ଭଲ ଲାଗେ ଆଚ୍ଛା ମୋତେ ଗୋଟେ କଥା କହୁ ଗୋଟେ ଭାରି ଗୋଟେ ବଡ଼ କମ୍ପ୍ଲେନ୍ଟିଏ ତମ ନାଁରେ ଆସିଛି କ'ଣ ତମ କାଳେ ଫୋନ୍ଟାକୁ ସୁଇଚ୍ ଅଫ୍ କରିପକାଅ ସବୁବେଳେ ନା ନାଇଁ ମିଛ ନା ସତ କୁହ କ'ଣ ପାଇଁ ଫୋନ୍ ସୁଇଚ୍ ଅଫ୍ କର ନାଇଁ ଆକ୍ଚୁଆଲି ଶୁଣ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଏ ମୁଁ କରେନି ହେଇଯାଏ କେମିତି ହେଇଯାଏ ଠିକ୍ ଯେତେବେଳେ ଆସେ ଚାର୍ଜ ସରିଯାଏ ଇଆଡ଼ୁ ଗଲାବେଳକୁ ରୁମ୍ ଫୁଲ୍ର ଚାର୍ଜ ସରିଯାଏ ତ ଚାର୍ଜ ବସାଇବା ପାଇଁ ମନେ ପଡ଼େନି
ସେଭଳିଆ ଯଦି ବି ସେଭଳିଆ ପୁରା ମାନେ ଚାର୍ଜ ବସେଇ ଦେଇଥିବି ଅନ୍ କରିପାରିନଥିବି। ଏପଟ ଟିକେ ଭୁଲା ଦୋଷ ବି ଅଛି ଟିକେ ଟିକେ ଆଉ। କ'ଣ ଖାଇବାକୁ ତମକୁ ଭଲ ଲାଗେ? ମୋତେ ଚିକେନ୍ ଖାଇବାକୁ ଭଲ ଲାଗେ। ଚିକେନ୍ ଖାଇବାକୁ ଭଲ ଲାଗେ। ଆଉ କ'ଣ ଖାଇବାକୁ ଭଲ ଲାଗେ? ଗୀତ ସ୍ୱର ନା ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟର ହିରୋଇନ ସାବିତ୍ରୀ କେଡ଼େ ସୁନ୍ଦର ଗୀତ ଗାଏ। ତମେ ଦେଖିଲା ବେଳକୁ ଯାଅ ଗୀତ ଗାଇପାରିବନି? ହିନ୍ଦୀ ଗୋଟେ ଗାଅ ନା, ତମର ପ୍ରିୟର ଗୋଟେ ହିନ୍ଦୀ ଗୀତ। बड़े नसीबों से चुराया है मैंने दिल की लकीरों से। सरी हला धन्यवाद। तुम्हें जा हुए इतने जल्दी जल्दी सार दो जो मते खुशी लगुजे हमें जल्दी जल्दी सारी घर उपड़ेबा। ତମେ ଡାଇଲଗ୍ ଯେତେବେଳେ ତମକୁ ଦେଉଛନ୍ତି ଲମ୍ବା ଲମ୍ବା ଡାଇଲଗ୍, ତମେ ଡାଇଲଗ୍ ଗୁଡ଼ା ସବୁ କହୁଛ ନା ଅଧା ଅଧା କରି ରଖିଦେଉଛ ତମ ମନ ହିସାବରେ? ସତରେ କହୁଛ ତ ସବୁ କହୁଛ? ଡାଇଲଗ୍ଟା ଭଲ କୁହ, ଡ୍ୟାନ୍ସ ଭଲ କର, ବା ରେଡ଼ି ଗୀତଟା ଚଳିବ, ସେମିତି ହେଲେ ଚଳିବ, କିଛି ଅସୁବିଧା ନାହିଁ। ନାଚିଦେବ କି ଏଠି? ନାଚିବନି, ସେଇଟା ବି ଲାଜ ଲାଗିବ, ସେଇଟା ବି ଲାଜ ଲାଗିବ। ଆଚ୍ଛା ହଉ ଠିକ୍ ଅଛି। ଖେଳ ଛୁଆବେଳେ ଯେତେବେଳେ ଯେହେତୁ ପ୍ଲସ୍ ଥ୍ରୀ ପଢ଼ିଲଣି ସ୍କୁଲ ଟାଇମ୍ରେ ଖେଳାଖେଳି କର? ହଁ, କେଉଁ ଖେଳ ଖେଳ? ବ୍ୟାଡ଼ମିଣ୍ଟନ ଖେଳେ। ବ୍ୟାଡ଼ମିଣ୍ଟନ ଖେଳ ଆମ କଲେଜରେ ମତଲବ ୱିନର ବି ହେଇଥିଲେ, ସିନିୟର ଜୁନିୟର ଫାର୍ଷ୍ଟ ଥିଲେ, ଆଉ ତାପରେ ସିନିୟର ଜୁନିୟର ସବୁ ମିଶିକି ଯେତେବେଳେ ଫାଇନାଲ ରାଉଣ୍ଡ ହେଲା ମୁଁ ଫାର୍ଷ୍ଟ ହେଇଥିଲି। ଫାର୍ଷ୍ଟ ହେଇଥିଲ, ବାହ। ଆଚ୍ଛା ଭବିଷ୍ୟତରେ ଯଦି ମନେକର ଯାହା ହେଲେ ବି ଆଜି ନହେଲେ କାଲି ଲଭ୍ ମ୍ୟାରେଜ୍ କରିବାକୁ ପସନ୍ଦ କରିବ ନା ଆରେଞ୍ଜ ମ୍ୟାରେଜ୍? ଲଭ୍ ମ୍ୟାରେଜ୍ କରିବା ପସନ୍ଦ। କାହିଁକି? କାହିଁକି ନା ମୁଁ ଯାହାକୁ ଆରେଞ୍ଜ ମ୍ୟାରେଜ୍ କରିବି ମୁଁ ତାକୁ ତ ଜାଣିନଥିବି, ଚିହ୍ନିନଥିବି, ମିଶିନଥିବି। ଲଭ୍ ମ୍ୟାରେଜ୍ ପସନ୍ଦ କରିନ କାହିଁକି ନା କୁହନ୍ତି ଲଭ୍ ମ୍ୟାରେଜ୍ରେ ବହୁତ ଝଗଡ଼ା ହୁଏ, ବହୁତ ଡିଭୋର୍ସ ହୁଏ। ମୋ ମତ ଅନୁଯାୟୀ ପ୍ରେମଟା ଲଭ୍ଟା ଯେଉଁଟା ଠିକ୍ ୱେରେ ଗଲେ କେବେ ବି ଝଗଡ଼ା ହୁଏନି, ଆଉ ଲାଇଫ୍ଟା ବହୁତ ସୁଖରେ ବହୁତ ଖୁସିରେ। ମାଇ ଗଡ୍, ମୁଁ ତ ଜାଣିନଥିଲି ଆଉ। ଆଚ୍ଛା ହଉ, ଏସବୁ ପାଠ ଗୁଡ଼ା ତମକୁ କିଏ ପଢ଼ିଛନ୍ତି? ସାର୍ ପଢ଼ିଛନ୍ତି ନା ଘରେ ବୋଉ ପାଠ ପଢ଼ିଛନ୍ତି ନା ଏଇଠି କିଏ ଅଭିନେତା ଅଭିନେତ୍ରୀ ମାନେ ପାଠ ପଢ଼ିଛନ୍ତି? ନିଜ ମନର ବୁଦ୍ଧି, ଗୋଟେ ରିସର୍ଚ୍ଚ କରିଛ ବୋଧେ ପ୍ରେମକୁ ନେଇ ଆଉ? କ'ଣ ହଁ ଠିକ୍, ଓକେ। ତ ତମକୁ ଲାଗୁଛି ତମେ ଏଇ ଇଣ୍ଡଷ୍ଟ୍ରି ଲାଇନ୍ରେ କାହାକୁ ପ୍ରେମ କରିବ ନା ଆଉଟ୍ ଅଫ୍ ଇଣ୍ଡଷ୍ଟ୍ରି ଲାଇନ୍? ସେଟା କହି ହେବନି, ପ୍ରେମଟା ଏମିତି ଗୋଟେ ଜିନିଷ କି ସେଟା ହେଇଯାଏ ହେଇଯାଏ, ଆଉ ଥୋଡ଼ି ନା ଏଇଟା କହିବ କି ହଁ ପ୍ରେମ ଏକୁରେଟ୍ ଏଇ ଲୋକକୁ ହିଁ କରିବି। ମତଲବ ଅଛି ଯୋ ଦିମାଗ ସେ ହୋତା ହେ ଓ ପ୍ୟାର ନହିଁ ହୋତା ହେ, ଯୋ ଦିଲ ସେ ହୋତା ହେ ଓହି ପ୍ୟାର। ଓ ମାଇ ଗଡ୍, କ୍ୟା ପ୍ୟାର ହୋତା ହେ, ତୋ ହୋନେ ଦୋ ଓ ପ୍ୟାର କୋ କବ ହୋତା ହେ ବତାନା ଜରୁର, କହିବ ନିଶ୍ଚୟ। ହଁ, ଏ ଯେତେବେଳେ ବାହା ହେବି ସାରା ଓଡ଼ିଶା ଜାଣିବ ନା? ବାହା ହେଲେ ତ ଓଡ଼ିଶା ଜାଣିବ, ପ୍ରେମ କଲେ ଥୋଡ଼ି ନା ଓଡ଼ିଶା ଜାଣିବ ନା? ଜଣେଇଦେବ ଓଡ଼ିଶା ସାବିତ୍ରୀ ପ୍ରେମ କଲେ ଡଟ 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 ହେଡ଼ଲାଇନ୍ ହେଇକି ବାହାରିବ ନ୍ୟୁଜ୍ ପେପର୍ରେ। ବଟ୍ ବାଇ ଦ ୱେ ତମ ଡିମ୍ପଲ ଯେଉଁଟା ଅଛି ତାକୁ ନେଇ ମାନେ ଜାଗି ମ୍ୟାଡ଼ାମ ଗୋଟେ ପ୍ରଶଂସା କରିଥିଲେ, ସେ ବାବଦ ଟିକେ କୁହ। ନାଇଁ, ସେଟା ତ ପିଲାବେଳୁ ଅଛି, ତାଙ୍କୁ ବହୁତ ଭଲ ଲାଗିଥିଲା ସେ ଡିମ୍ପଲଟା। କେଉଁଠି କେବେ ଦେଖା ହେଇଥିଲା? ଫାର୍ଷ୍ଟ ଲୁକ୍ ଟେଷ୍ଟ ନେଇ ଯାଇଥିଲି ଅଫିସରେ, ଫାର୍ଷ୍ଟ ଦେଖିକି ସେ ବହୁତ ପସନ୍ଦ କରିଥିଲେ, ସ୍ମାଇଲ ଡିମ୍ପଲ କହିଥିଲେ ପରଫେକ୍ଟ ଲୁକ୍। ଓକେ ଠିକ୍ ଅଛି, ତ ପରଫେକ୍ଟ ଲୁକ୍କୁ ନେଇ ଆଗକୁ ବଢ଼, ସିରିଏଲ୍କୁ ନେଇକି ଆଗକୁ ବଢ଼। ତେବେ ଯେତେ ସବୁ ଭେରାଇଟି କ୍ୟାରେକ୍ଟର ଆସୁଛି, ମୁଁ ଚାହିଁବି ସାବିତ୍ରୀର ବର୍ତ୍ତମାନ ସିଚୁଏସନ୍ରେ ସିରିଏଲ୍ କ'ଣ ଚାଲିଛି? ସିରିଏଲ୍ କ୍ୟାରେକ୍ଟର ଅନୁସାରେ ମାନେ ମୁଁ ଏବେ ଜୟ ଆଉ ମୋ ଭିତରେ ଯେଉଁ ରିଲେସନ୍ ଆଗରୁ ଥିଲା ସେଇଟା ଏବେ ମତଲବ ସମସ୍ତଙ୍କ ଆଗକୁ ଏକ୍ସପୋଜ୍ କରିବା ପାଇଁ ଭୟର ଟ୍ରାଏ କରୁଛି, ଆମ ଦୁଇ ଜଣଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି, ସେସବୁ ସିଚୁଏସନ୍ ଚାଲିଛି, ଆମେ ଦୁଇ ଜଣ ସେ ତା ଭିତରେ କେମିତି ବାହାରିବୁ। ତମେ ସେତେବେଳେ ଯୋଉ ଗୋଟେ ମନ ଦୁଃଖ ମନ ଦୁଃଖରେ କିଏ ଗୋଟେ ଗାଳି କରିଛି କି ତୁମକୁ? ଡିରେକ୍ଟର ସାର୍ ଗାଳି କରିଛନ୍ତି କି? ହଁ, କ'ଣ ମନ ଦୁଃଖ ଅଛି? କାହା ସହିତ ଝଗଡ଼ା? ବୋଉ ସହିତ ଝଗଡ଼ା ହେଇଛି କି? ନାଇଁ ନାଇଁ, ଏହା ପୂର୍ବରୁ ଏବେ ସିନ୍ ଚାଲିଥିଲା ଆମର, କାନ୍ଦ କାନ୍ଦ ସିନ୍। କାନ୍ଦୁଥିଲ ତମେ? ଓରିଜିନାଲ କାନ୍ଦୁ ନା ଗ୍ଲିସେରିନ୍ ଲଗାଉଛ? ବା ଦୁଇଟା ମିଶେଇ ଦେଉଛ ପୁରା, ମାନେ ଲୁହ ଗ୍ଲିସେରିନ୍ ପୁରା ବାଲ୍ଟିଏ ଖଣ୍ଡେ କାନ୍ଦିବ ଆଉ କ'ଣ? ଅଠର ନଳା ଭାଇ ବୁଡ଼ୁଛି ଆଖିରେ। ଅଠର ନଳା ଆଉ ନଳା ଗୁଡ଼ା ମିଶେଇ ଦିଅ। ଆଚ୍ଛା ଠିକ୍ ଅଛି, ଆଉ ଗୋଟେ କ'ଣ ଡାଇଲଗ୍ ମନେ ଅଛି ଦେଖିବା କହିଲ?
ହିରୋ ସହିତ ଗୋଟେ ରୋମାଣ୍ଟିକ ଡାଇଲଗ୍ ହେଇନି ଏପର୍ଯ୍ୟନ୍ତ ନା ଖାଲି କାନ୍ଦ ଡାଇଲଗ୍ ରୋମାଣ୍ଟିକ ଡାଇଲଗ୍ ହେଇନି କାନ୍ଦ ଡାଇଲଗ୍ ହେଇଛି ଦେଖି ଗୋଟେ କାନ୍ଦ ଡାଇଲଗ୍ ଆଉ ଗୋଟେ କହିଦେବୁ ସିର୍ଫ ତୁମସେ କସମ କି କସମ ହେ କସମ ସେ ହମକୋ ପ୍ୟାର ହେ ସିର୍ଫ ତୁମସେ। ଚମତ୍କାର, ତମେ ଯେମିତି ଗାଇକି ଆଗକୁ ପଳେଇଲନି, ମୁଁ ଭାବିଲି ପ୍ରେମିକ ବୋଧେ ଆଗରେ ଅଛନ୍ତି, ତମେ ଧରିବାକୁ ଯାଉଛ। ଆଚ୍ଛା, ବାଇ ଦ ୱେ, ବର୍ତ୍ତମାନ କଳା ମାନେ ଅଭିନୟକୁ ପ୍ରେମ କର, ତମ ସ୍କ୍ରିପ୍ଟକୁ ପ୍ରେମ କର, କେତେ ସୁନ୍ଦର ଭାବେ ଅଭିନୟ କରିବ ସେଟାକୁ ପ୍ରେମ କର, ଠିକ୍ ଅଛି? ତାହେଲେ ଯାଇକି ଭବିଷ୍ୟତରେ ବହୁତ ଆଗକୁ ଯିବ। ଅଲ୍ ଦ ବେଷ୍ଟ ଫର୍ ୟୋର୍ କ୍ୟାରିୟର, ବହୁତ ବଢ଼ିଆ ଅଭିନୟ କର, ଠିକ୍ ଅଛି? ତ ସାବିତ୍ରୀକୁ ଏମିତି ସବୁ ଦର୍ଶକମାନେ ଭଲ ପାଆନ୍ତୁ, ବାସ୍ ଦର୍ଶକମାନଙ୍କୁ ଖାଲି ଏତିକି କହିଦିଅ। ବଟ୍ କହିବା ପୂର୍ବରୁ କେମିତି ଲାଗିଲା ମୁଭି ଗାଇପାରେ ଗୀତରେ? ଦର୍ଶକ ବନ୍ଧୁମାନଙ୍କୁ ମୁଁ ନମସ୍କାର କହିବା ପାଇଁ ଭୁଲି ଯାଇଛି, ଲାଷ୍ଟକୁ ନମସ୍କାରଟା ପକେଇଦେ, ବୁଢ଼ୀଟେ ହେଇଥିଲ ମା। ହଁ, ତା'ପରେ କହ। ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ସୋ ଦେଖୁଛନ୍ତି ମୁଭି ଗାଇବାର ଗୀତ, ମୋତେ ବହୁତ ଭଲ ଲାଗିଲା। ସ୍ପେଶାଲି ଅସିତ ଭାଇ ଆସିକି ମୋର ଇଣ୍ଟରଭ୍ୟୁ ନେଲେ, ସିରିୟସଲି ବହୁତ ଭଲ ଲାଗିଲା। ବାଃ, ଥ୍ୟାଙ୍କ ୟୁ। ବାସ୍ ଖାଲି କହିଦିଅ ସମସ୍ତଙ୍କୁ, ଆପଣ ସମସ୍ତେ ଗାଇବେ ଗୀତ, ଆମେ ବି ଯେମିତି ଏଠି ଗୀତ ଗାଉଛୁ ଆମ ସାଙ୍ଗରେ ମିଶିକି ଆପଣମାନେ ବି ନିଶ୍ଚୟ ଆମ ଗୀତ ଗାଇବେ। ଯାହା ହଉ, ସ୍କ୍ରିପ୍ଟରେ ଯେତିକି ଥିଲା ତାଠୁ ଆଉ ଟିକେ ମିଶେଇ ଦେଉଛ, ବା ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ, ଆପଣ ସମସ୍ତେ ଗାଇବେ ଗୀତ, ଆପଣମାନେ ବି ସମସ୍ତେ ଗୀତ ଗାଇବେ। କାହିଁକି ନା କାହିଁକି ନା ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ।